ଏହା ସୂର୍ଯ୍ୟଙ୍କ ଠାରୁ ବାହାରୁଥିବା ଏକ ବିକିରଣ ଯାହା ସମଗ୍ର ସୌର ପ୍ରଣାଳୀକୁ ପ୍ରଭାବିତ କରିବାର କ୍ଷମତା ରଖିଛି। ଏହା ପୃଥିବୀର ବାୟୁମଣ୍ଡଳର ଶକ୍ତି ଉପରେ ପ୍ରଭାବ ପକାଇଥାଏ। ସୌରଝଡ଼ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ପ୍ରଭାବିତ କରୁଥିବା ଏକ ବିପର୍ଯ୍ୟୟ। ଏହି ଝଡ଼ କାରଣରୁ ପୃଥିବୀର ବାୟୁମଣ୍ଡଳ ଅତ୍ୟଧିକ ଗରମ ହୋଇଥାଏ, ଯାହାର ସିଧା ପ୍ରଭାବ ଉପଗ୍ରହ ଉପରେ ପଡ଼ିଥାଏ। ଏଥିପାଇଁ ମୋବାଇଲ ଫୋନ ସିଗ୍ନାଲ, ଜିପିଏସ୍ ନେଭିଗେସନ ଓ ସାଟେଲାଇଟ୍ ଟିଭିରେ ବାଧା ଉତ୍ପନ୍ନ ହୋଇଥାଏ। ପାୱାର ଲାଇନ୍ସରେ ବିଦ୍ୟୁତ୍ କ୍ଷିପ୍ର ବେଗରେ ଆସିଥାଏ, ଯାହାଦ୍ୱାରା ଟ୍ରାନ୍ସଫର୍ମର ପୋଡ଼ିବାର ସମ୍ଭାବନା ଥାଏ। କିନ୍ତୁ ଏହି ଘଟଣା ସାଧାରଣତଃ ବହୁତ କମ୍ ପରିମାଣରେ ଘଟିଥାଏ, କାରଣ ପୃଥିବୀ ପୃଷ୍ଠର ଚୁମ୍ବକୀୟ କ୍ଷେତ୍ର ଝଡ଼ ବିରୋଧରେ ସୁରକ୍ଷା କବଚ ଭଳି କାମ କରିଥାଏ। ଏଥିସହ ଆଜିକାଲି କମ୍ପ୍ୟୁଟର ଅଟୋମେସନ ଉପରେ ନିର୍ଭରଶୀଳ, ତେଣୁ ପୂର୍ବରୁ ହୋଇଥିବା ସୌରଝଡ଼ ତୁଳନାରେ ଏଥର ହେବାକୁ ଥିବା ସୌରଝଡ଼ର ପରିଣାମ କମ୍ ଭୟାବହ ହୋଇପାରେ। 1998ରେ ହୋଇଥିବା ସୌରଝଡ଼ ଯୋଗୁଁ ବିଜୁଳି ଚାଲିଯାଇଥିଲା, ଯାହାଦ୍ୱାରା କାନାଡ଼ାର କ୍ୟୁବେକ୍ ସହର 12 ଘଣ୍ଟା ଧରି ଅନ୍ଧାରରେ ରହିଥିଲା। ଏଥିସହ ଲକ୍ଷାଧିକ ଲୋକଙ୍କୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ବର୍ତ୍ତମାନ ସମୟରେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନିଜ ସୌରଚକ୍ରର ଚରମ ସ୍ଥିତି ଆଡ଼କୁ ବଢ଼ିବାରେ ଲାଗିଛନ୍ତି। ଏଥିପାଇଁ 2025ରେ ଭୟାନକ ସୌରଝଡ଼ ସୃଷ୍ଟି ହେବ ଏବଂ ଏହା ଇଣ୍ଟରନେଟ୍ ପାଇଁ ବିନାଶକାରୀ ହେବ ବୋଲି କେତେକ ବିଶେଷଜ୍ଞ ଆଶଙ୍କା କରିଛନ୍ତି। ତେବେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏ ନେଇ କୌଣସି ସୂଚନା ରଖିନାହିଁ। ୱାଶିଂଟନ୍ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ 2025ରେ ଆସିବାକୁ ଥିବା ଏହି ସୌରଝଡ଼ ବିଶ୍ୱର ଯୋଗାଯୋଗ ବ୍ୟବସ୍ଥାକୁ ବହୁତ କ୍ଷତି ପହଞ୍ଚାଇବାର ଆଶଙ୍କା ରହିଛି। ଯଦି ବା 2025ରେ ଏହା ଏକ ଭୟଙ୍କର ରୂପ ନେବ, 13 ଜୁଲାଇ 2023ରେ ମଧ୍ୟ ପୃଥିବୀର ଅନେକ ଜାଗାରେ ଏହି ଝଡ଼କୁ ଅନୁଭବ କରିହେବ। ସୌରଝଡ଼ ଯୋଗୁଁ ରେଡିଓ ବ୍ଲାକ୍ଆଉଟ୍ ତଥା ପାୱାର ଗ୍ରିଡ୍ ବିଫଳ ହୋଇଯିବ ବୋଲି କେତେକ ବିଶେଷଜ୍ଞ ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।